ବଡ଼ ଜଙ୍ଗଲରେ ଦୁଇଟା କାଉ ରହୁଥିଲେ। କାଉର ସ୍ତ୍ରୀ କିଛି ଦିନ ମଧ୍ୟରେ ଅଣ୍ଡା ଦେବାର ଥିଲା। ଆରେ ଶୁଣୁଛ, ମୋତେ ଆମ୍ବ ଆଚାର ଖାଇବାକୁ ଇଚ୍ଛା ହେଉଛି। ତମେ ଯାଅ, ମୋରି ପାଇଁ ଆମ୍ବ ଆଚାର ଟିକେ କିଣିକି ଆଣିଦେବ। କାଉ କୁହେ, ଆଲୋ ଏମତି, ତୁ ତ ଜାଣିଛୁ ଆମ ପାଖରେ ପଇସା ପତ୍ର କିଛି ନାହିଁ। ମୁଁ ବଜାରକୁ ଗଲେ ମଧ୍ୟ କିଣିକି ତୋରି ପାଇଁ ଆମ୍ବ ଆଚାର ଆଣିଦେଇ ପାରିବି ନାହିଁ। ଆରେ ମୋର ଫଟା କପାଳ, ମୁଁ ଅଣ୍ଡା ଦେବି ବୋଲି ଟିକେ ଆଚାର ଖାଇବାକୁ ଚାହୁଁଛି। ମୋର ସ୍ୱାମୀ କହୁଛନ୍ତି ମୋ ପାଖରେ ପଇସା ନାହିଁ ବୋଲି। ଆରେ ତମେ ତମ ମୁଣ୍ଡର ବୁଦ୍ଧି ଟିକେ ଖଟାଅ। ଯଦି ପଇସା ନାହିଁ ତାହେଲେ ଯାଉନ ଆଉ କେଉଁ ପକ୍ଷୀଠାରୁ ଆମ୍ବ ଆଚାର ଟିକେ ମାଗିକି ଆଣିବ। ଆଲୋ ଏମତି, ହଁ ତୁ ଠିକ୍ କହିଛୁ। ମୋରି ପାଖରେ ପଇସା ନଥିଲେ କ'ଣ ହେଲା, ମୁଁ ଯାଏ କେଉଁ ପକ୍ଷୀଠୁ ଆମ୍ବ ଆଚାର ମାଗିକି ଆଣିବି। ଏମିତି କହି କାଉ ଉଡ଼ିକି ସେଠାରୁ ଚାଲିଯାଏ। ଉଡ଼ି ଉଡ଼ି କିଛି ବାଟ ଯାଏ। କିଛି ଦୂରରେ ଶୁଆର ଘର ପଡ଼େ। କାଉ ଶୁଆ ପାଖକୁ ଯାଏ। ଆରେ ଶୁଆ ଭାଇ, ମୋର ସ୍ତ୍ରୀ ଅଣ୍ଡା ଦେବାର ଅଛି। ସେଥିପାଇଁ ତାକୁ ଆମ୍ବ ଆଚାର ଟିକେ ଖାଇବାକୁ ଇଚ୍ଛା ହେଉଛି। ଯଦି ତମ ଘରେ ଆମ୍ବ ଆଚାର ଅଛି ମୋତେ ଟିକେ ଦିଅ, ମୁଁ ନେଇକି ମୋର ସ୍ତ୍ରୀକି ଦେବି। ଶୁଆ କହେ, ଆରେ କାଉ, ମୋରି ପାଖକୁ କାଲି ଆସିଥିଲେ ଭଲ ହେଇଥାନ୍ତା। ମୋର ସ୍ତ୍ରୀ ଆମ୍ବ ଆଚାର ଖାଇବାକୁ ମଧ୍ୟ ବହୁତ ଭଲ ପାଏ। ମୁଁ 2-4 ଦିନ ହେବ ବଜାରରୁ ଗୋଟିଏ ବଡ଼ ଡବାରେ ଆମ୍ବ ଆଚାର ଫୁଲ ଆଣିଥିଲି, ଆଉ ଆଜିକି ଡବା ଖାଲି ହେଇଯାଇଛି। ମୋର ସ୍ତ୍ରୀ ମଧ୍ୟ ଆମ୍ବ ଆଚାର ଖାଇବାକୁ ବହୁତ ଭଲ ପାଏ। ଆରେ କାଉ, ମୋରି ସାଙ୍ଗରେ ଚିଙ୍କି ଚଢ଼େଇ ମଧ୍ୟ ବଜାରକୁ ଯାଇଥିଲା। ଚିଙ୍କି ଚଢ଼େଇ ମଧ୍ୟ ଗୋଟିଏ ବଡ଼ ଡବାରେ ଆଚାର ଫୁଲ ଆଣିଥିଲା। ତୁ ଚିଙ୍କି ଚଢ଼େଇ ପାଖକୁ ଯା। କାଉ ଆଉ ଡେରି ନ କରିକି ଉଡ଼ିବାକୁ ଲାଗିଲା। ଶୁଆ ମନେ ମନେ କୁହେ, ଇଏ ଆସିଲା ଆଚାର ମାଗି। ଆଚାର ରେଟ୍ ଯାହା ହେଲାଣି, ଆମେ ଟିକେ ଟିକେ ଖାଉଛୁ ସରିଯିବ ବୋଲି, ଆଉ ଇଏ ଆସିଲା ଆଚାର ମାଗି। ତୋର ସ୍ତ୍ରୀର ଯଦି ଏତେ ଆଚାର ଖାଇବାର ମନ ହେଉଛି, ଯାଉନୁ ବଜାରରୁ କିଣିକି ଆଣିଦେବୁ। ପଇସା ସାରିବନି, ଏଠାକୁ ମାଗଣା ଖାଇବାକୁ ଆସିଲା। ଏପଟେ କାଉ ଉଡ଼ି ଉଡ଼ିକି ଯାଇ ଚିଙ୍କି ଚଢ଼େଇ ଘରେ ପହଞ୍ଚେ। ଚିଙ୍କି ଚଢ଼େଇ ତାର ଘର ବାହାରେ ବସିଥାଏ, ଜଙ୍ଗଲକୁ ଖାଦ୍ୟ ଆଣି ଯିବା ପାଇଁ। କାଉ ଚିଙ୍କି ଚଢ଼େଇ ପାଖରେ ପହଞ୍ଚି କୁହେ, ଚିଙ୍କି ଭଉଣୀ, ମୋର ସ୍ତ୍ରୀ କିଛି ଦିନ ମଧ୍ୟରେ ଅଣ୍ଡା ଦେବ। ତାକୁ ଆମ୍ବ ଆଚାର ଖାଇବାକୁ ଇଚ୍ଛା ହେଉଛି। ଯଦି ତମ ପାଖରେ ଅଛି ତମେ ମୋତେ ଟିକେ ଆଚାର ଦେଇଥାନ୍ତ। ମୁଁ ଆମ୍ବ ଆଚାର ନେଇ ମୋର ସ୍ତ୍ରୀକୁ ଦେଇଥାନ୍ତି। ଚିଙ୍କି ଚଢ଼େଇ କୁହେ, ଆରେ କାଉ ଭାଇ, ତମେ ଠିକ୍ ସମୟରେ ଆସିଛ। ମୁଁ ଏବେ ଖାଦ୍ୟ ପାଇଁ ବାହାରୁଥିଲି। ହଉ ରୁହ, ମୁଁ ଅଳ୍ପ ତମ ପାଇଁ ଆଚାର ଆଣିଦେଉଛି। କାଉ କୁହେ, ଚିଙ୍କି ଭଉଣୀ, ଟିକେ ଅଧିକା ଆଚାର ଦେଇଥିବ। ଆରେ କାଉ ଭାଇ, ଆଚାର ଯେତେ ରେଟ୍ ହେଲାଣି, କ'ଣ ମୁଁ ତମକୁ ଅଧିକା ଦେଇପାରିବି? ମୁଁ କମ୍ ଦେଉଛି। ଆଉ ଯଦି ଅଧିକା ଦରକାର ହେବ ତମେ ଯାଇ ବଜାରରୁ କିଣିକି ଆଣିବ। ଏମିତି କହି ଚିଙ୍କି ଚଢ଼େଇ କାଉକୁ ଅଳ୍ପ ଆମ୍ବ ଆଚାର ଦିଏ। କାଉ ସେହି ଆଚାର ଧରି ତାର ଘରକୁ ଚାଲିଯାଏ। ଘରକୁ ଯାଇ ତାର ସ୍ତ୍ରୀକୁ ଆଚାର ଖାଇବାକୁ ଦିଏ। ତାର ସ୍ତ୍ରୀ ଆଚାର ଖାଏ। ଆହା, କି ସୁନ୍ଦର ଏହି ଆମ୍ବ ଆଚାର। ଏତିକି ତାର ସ୍ତ୍ରୀ କହିଛି। କାଉ ସେଥିରୁ କିଛି ଆଚାର ଆଣି ଖାଏ। ଏମିତି ଖାଇ ଖାଇ 2 ଜଣ ସବୁ ଖାଇଦିଅନ୍ତି। କାଉର ସ୍ତ୍ରୀ କୁହେ, ଆରେ ତମେ ମୋରି ପାଇଁ ଏହି ଆମ୍ବର ଆଚାର ଆଣି ଦେଇଥିଲ ନା? ତ
ତମ ପାଇଁ ଆଣିଥିଲ। ମୁଁ ତ ଟିକେ ଆମ୍ବ ଆଚାର ଖାଇଛି, ଆଉ ତମେ ଏତେ ଜଲ୍ଦି ଆମ୍ବ ଆଚାର ଖାଇଦେଲ ଯେ ମୋରି ପାଇଁ ଆଉ ଆଚାର ମସଲା ଟିକେ ବି ରହିଲା ନାହିଁ। ଏବେ ମୁଁ କ'ଣ ଖାଇବି? ଆଲୋ ମତି, ଏହି ଆମ୍ବ ଆଚାର ଏତେ ଟେଷ୍ଟ ବୋଲି ମୁଁ ଆଜି ଜାଣିଲି। ଏହି ଆଚାର କି ସୁଆଦିଆ! ମୁଁ ଖାଇଲା ବେଳେ ଭୁଲିଗଲି କି ମୁଁ ଆମ୍ବ ଆଚାର ତମ ପାଇଁ ଆଣିଥିଲି ବୋଲି। କାଉର ସ୍ତ୍ରୀ କୁହେ, ଆରେ ତମେ କାହା ପାଖରୁ ଏହି ଆଚାର ମାଗିକି ଆଣିଥିଲ? କାଉ କୁହେ, ଚିଙ୍କି ଚଢ଼େଇ ପାଖରୁ। ମୁଁ ଚିଙ୍କି ଚଢ଼େଇକି କହିଲି ମୋତେ ଅଧିକା ଆଚାର ଟିକେ ଦେବା ପାଇଁ, କିନ୍ତୁ ଚିଙ୍କି ଚଢ଼େଇ ମୋତେ କହିଲା ଆମ୍ବ ଆଚାର ଯାହା ରେଟ୍ ହେଲାଣି ଅଧିକା ଆଚାର ଦେଇ ହେବନି। ଆଉ ଯଦି ଅଧିକା ଖାଇବାକୁ ଇଚ୍ଛା ତାହେଲେ ତମେ ଯାଅ ବଜାରରୁ କିଣିକି ଆଣିବ। ଚିଙ୍କି ଚଢ଼େଇ ମୋତେ ଏଇ କଥା କହିଲା। କାଉର ସ୍ତ୍ରୀ କହିଲା, ତାହେଲେ ଆଜି ଦିନଟା ଯାଉ, ତମେ ଚିଙ୍କି ଚଢ଼େଇ ପାଖକୁ କାଲି ଆଚାର ମାଗି ଯିବ। ସକାଳ ପାହେ କାଉ ଉଡ଼ିକି ଚିଙ୍କି ଚଢ଼େଇ ଘର ଆଡ଼େ ଯାଏ। ଚିଙ୍କି ଚଢ଼େଇ ଖାଦ୍ୟ ଆଣିଯିବା ପାଇଁ ବାହାରୁଥାଏ। ଆରେ ଚିଙ୍କି ଚଢ଼େଇ, କାଲି ଯେଉଁ ଖଟା ଦେଇଥିଲୁ ମୁଁ ନେଇ ମୋର ସ୍ତ୍ରୀକୁ ଦେଲି। ଆଉ ମୋର ସ୍ତ୍ରୀ କହିଲା ମୁଁ ଏବେ ଖାଦ୍ୟ ଖାଇଛି, ତମେ ଏବେ ରଖିଦିଅ, ମୁଁ ରାତିରେ ଖାଇବି। ତାପରେ ମୁଁ ସେହି ଆଚାର ଘରେ ରଖିଦେଲି। ଆଉ ରାତିରେ ସେହି ଆଚାର ମୁଁ ଆଣିଲା ବେଳକୁ ସେହି ଆଚାରରେ ମାଛି ପଡ଼ିଥିଲେ। ମୋର ସ୍ତ୍ରୀ ଆଉ ସେହି ଆଚାର ଖାଇଲା ନାହିଁ। ଚିଙ୍କି ଦିଦି, ତମେ ଯଦି ଖରାପ ନ ଭାବିବ ତାହେଲେ ଆଉ ଟିକେ ଆଚାର ଦେଇଥାନ୍ତ, ମୁଁ ମୋର ସ୍ତ୍ରୀକୁ ଦେଇଥାନ୍ତି। ତାହାପରେ ଚିଙ୍କି ଚଢ଼େଇ କିଛି ଆମ୍ବ ଆଚାର ଦିଏ। କାଉ ଆଚାର ଧରି ସିଧା ତାର ସ୍ତ୍ରୀ ପାଖକୁ ଚାଲିଯାଏ। ଦୁଇ ଜଣ ଆମ୍ବ ଆଚାର ଖାଆନ୍ତି ଆଉ ବହୁତ ଖୁସି ହୁଅନ୍ତି। ଏମିତି କାଉ ସବୁଦିନ ଚିଙ୍କି ଚଢ଼େଇ ପାଖକୁ ଯାଏ ଆଉ ମିଛ ସତ କହି ଆମ୍ବ ଆଚାର ଆଣେ। ଥରେ ଚିଙ୍କି ଚଢ଼େଇ ମନେ ମନେ ଭାବେ, ଆରେ ଏହି କାଉ ତ ବହୁତ ଚାଲାକ। ସବୁଦିନ ଆସି କିଛି ନା କିଛି ବାହାନା ଦେଖାଇ ମୋରି ପାଖରୁ ଆମ୍ବ ଆଚାର ନେଇଯାଉଛି। ତାକୁ ପାନେ ନଦେଲେ ସେ ବୁଦ୍ଧି ଶିଖିବ ନାହିଁ। ଏମିତି କହି ଚିଙ୍କି ଚଢ଼େଇ କିଛି ଆମ୍ବ ଆଚାର ବାହାର କଲା ଆଉ ସେଇ ଆଚାରରେ ଝାଡ଼ା ମେଡ଼ିସିନ ମିଶାଇଲା। କିଛି ସମୟ ପରେ କାଉ ଚିଙ୍କି ଚଢ଼େଇ ପାଖକୁ ଆସିଲା। ଆରେ କାଉ ଭାଇ, ଆସିଗଲ? ମୁଁ ତମ ଅପେକ୍ଷାରେ ଥିଲି। ଏଇ ନିଅ ଆମ୍ବ ଆଚାର। ଆଉ ତମର ଯେତେବେଳେ ଆମ୍ବ ଆଚାର ଦରକାର ହେବ ତମେ ମୋରି ପାଖକୁ ଚାଲି ଆସିବ। ମୋରି ମା ଗାଁରୁ ଆଚାର କରି ବହୁତ ଗୁଡ଼େ ପଠାଇଛନ୍ତି। କାଉ ଖୁସିରେ ଖୁସିରେ ଆଚାର ଧରି ଚାଲିଯାଏ ଆଉ ଦୁଇ ଜଣ ମିଶି ଆଚାର ଖାଆନ୍ତି। କିଛି ସମୟ ପରେ ଦୁଇ ଜଣଙ୍କର ପେଟ ଗୁଡ଼ଗୁଡ଼ କରେ। ଦୁଇ ଜଣ ଖାଲି ବାହାରକୁ ଯାଆନ୍ତି। ଏତେ ଥର ଯାଇ ଦୁଇ ଜଣ ହାଲିଆ ହୋଇଯାଆନ୍ତି। ଆରେ ସେହି ଆଚାରରେ କ'ଣ ମିଶିଥିଲା? ମୋର ପେଟ ଖାଲି କାଟିଲାଣି। ଆମେ ଆଉ ଲୋଭରେ ସେହି ଆଚାର ଖାଇବା ନାହିଁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।